ଉପରକୁ ଚଢ଼ିକି ମାଡ଼ିକି ନାଚିକି ଏନା ଓହ୍ଲାଉଛନ୍ତି। ଝାଡ଼ୁ ମାରିଲେ ଅଗଣାଟା ପରିଷ୍କାର ହବ ନା କ'ଣ କହୁଛୁ ଧ୍ରୁବ? ନା ଅପରିଷ୍କାର ହବ। ସମସ୍ତଙ୍କୁ ନମସ୍କାର, ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ଭାତ ଖାଇସାରିକି ଏଇନା ଆମ ଅଗଣାରେ କହୁଛୁ ଆମ ଚାଳ ଘରେ ଠିଆ ହେଇଛି। ଆଉ ବାପା ଧ୍ରୁବ ଯାଇଛନ୍ତି ରାସ୍ତା କଡ଼ର ଯେତକ ବି ସବୁ କାଠ ଗା ରଖିଥିଲୁ, ମାନେ ବହୁତ ଦିନ ଆଗରୁ 3-4 ମାସ ଆଗରୁ ରଖିଥିଲୁ। ସେଇ କାଠ ଗା ଗୋଟେ ଜାଗାର ସାଇଜ୍ କରିକି ରଖୁଛନ୍ତି, ମାନେ ଠୋଳଉଛନ୍ତି। ମୁଁ ଦୌଡ଼ି ନେଇକି ଯିମି, ବାନ୍ଧିବି, ବାନ୍ଧିକି ଘୋଷାରିକା ଆମ ଅଗଣାକୁ ନେଇକି ଆସିମି। ତ ଖରା ବି ବଡ଼ ଜୋର ହେଇଛି। ଏତ କାଠ ହେଇ ବାନ୍ଧିକି ଆଣିଥିଲୁ 11ଟା ବେଳେ। ଆଉ କୁକୁଡ଼ା ଛୁଆ ଆଉ ତା ମା ଏ ମଝିରେ ଅଛନ୍ତି, ଚାଉଳ ଖାଉଥିଲେ ଆଉ ରେଷ୍ଟ ଟିକେ ନେଉଥିଲେ ସେଇ ଛାଇର ରହିକି। ଆଉ ଏଇନା ଖରାକୁ ଟିକେ ବାହାରିଛନ୍ତି। ଏଇନା ତ ଖରା କମିଗଲା। ଏତକ କାଠ ନେଇକି ଆସିଲୁ। ଆଉ ଏଇ କାଠ ଗା ଦେଖିପାରୁଛନ୍ତି, ଏଇଗା ସବୁ ବାପା ନେଇକି ଆସିଥିଲା ସକାଳେ। ଆଉ ଦଡ଼ିଟା ନେଇକି ଯିବା, ବାନ୍ଧିକି ଆଣିବା। ଧ୍ରୁବ ଆଉ ବାପା ଖଳାରେ କାମ କରୁଛନ୍ତି, କାଠ ସବୁ ସାଇଜ୍ କରିକି ରଖୁଛନ୍ତି। ଆଉ ଆମ ରାସ୍ତା ସାଇଡ଼ର ମାନେ ଟାଟି ପାଖର ଏତେକା ପାଣି ଭର୍ତ୍ତି ହେଇଛି ପୁରା ଫୁଲ୍। ଆଉ ଫୁଲ ବି ଫୁଟିବାକୁ ଯାଉଛି। ଏଠି 3ଟା ଫୁଲ ବାହାରିଛି, କଇଁ ଫୁଲ। ଆଉ ସେଠି ଗୋଟେ କଇଁ ଫୁଲ ବାହାରିଛି। ଆଉ ପାଣି가 ପୁରା କଳା ଦେଖାଯାଉଛି, ବହୁତ ଡର ଦେଖାଯାଉଛି। ଆଉ ମାଛ ବି 1-2ଟା ଅଛନ୍ତି, ଫୁଟଉଛନ୍ତି। ଆଉ ଏପଟେ ବାପା କାଠ ଗା ସବୁ ରଖିଛନ୍ତି। କାଠ ଗା ରଖିଲେ ଏ ମାଟି ଗା ସବୁ ଧୋଇ ହେବନି, ଆଉ ନହେଲେ ସବୁ ଧୋଇ ହେଇଯାଇଥାନ୍ତା। ଯେମିତି ବର୍ଷା ହେଉଛି, ଏଇ କାଠ ଗା ସବୁ ବହୁତ ଆଗରୁ ରଖିଥିଲୁ। ଆଉ ସେତେବେଳେ ପତ୍ର ଗା ଝଡ଼ୁ ନଥିଲା ଡାଳରୁ। ଆଉ ବର୍ଷା ହେଇକି ପଚିଗଲା କିଛି ପତ୍ର, ଆଉ ଝଡ଼ି ଯାଉଛୁ। ଯେଉଁ ଗା ବି ଝଡ଼ୁନି ଆମ ଧ୍ରୁବ ମାନେ ପିଟିକି ଝଡ଼ଉଛୁ ପତ୍ର ଗା ସବୁ। ନା ଧ୍ରୁବ? ନ ଛାଡ଼ିଲେ ବି ଜବରଦସ୍ତ ଧ୍ରୁବ ଛଡ଼ଉଛି। ଆଉ ତଥାପି ଗୋଟେ ରହିଯାଉଛି। ପତ୍ର ଗା ଡାଳ ଗା କିଛି ପାଣିରେ ରହିଗଲା। ଆଉ ଭିତରକୁ ତ ଯାଇତେ ଡର ଲାଗୁଛି, ପତ୍ର ଗା ବହୁତ ଗହଳିଆ ଅଛି, ସାପ ମାପ ଥିବେ। ଆଉ ସେଥିପାଇଁ ବାପା ରଡ଼ ଗୋଟେ ଆଣିଥିଲେ, ନେଇଗଲେ ଘରକୁ। ଆଉ ଏପଟେ ସବୁ ସରିଗଲା। ଏଇପଟେ ସବୁ ଡାଳ ଗା ଅଛି, ଏଇଗା ସବୁ ଧ୍ରୁବ ସାଇଜ୍ କରି ରଖୁଛି। ଆଉ ବାପା ଏପଟେ ଏଇଗା ସବୁ ସାଇଜ୍ କରି ରଖିଛନ୍ତି, ଏଇଗା ସବୁ ବାନ୍ଧିବା। ଏଠି ବାପା ଆଉ ଧ୍ରୁବ ମିଶିକି ଯେତକ ବି ସବୁ ଏପଟେ କାଠ ଗା ଅଛି ଆମ ଅଗଣାର, ମାନେ ସାଇଜ୍ କରିକି ନ ରଖିଲେ ଯିବା ଆସିବା କରିବାକୁ ଅସୁବିଧା ହେବ। ସାଇକେଲ କାଢ଼ିଲେ କି ଘରକୁ ପଶେଇଲା ବେଳେ ବହୁତ ଅସୁବିଧା ହେବ। ସେଥିପାଇଁ ଏଠି ସାଇଜ୍ କରିକି ରଖୁଛନ୍ତି କାଠ ଗା ସବୁ। ଆଉ ସେଠି ଗୋଟେ ଆମ୍ବ ଗଛଟା ଅସୁବିଧା ହେଉଛି, ସେଇ ଡାଳଟା ଭାଙ୍ଗିଦେଲେ ବାପା। ଏଠି ରଖି ସାରିଲେ ମାନେ ଅଗଣାଟା ବି ଭଲ ପରିଷ୍କାର ଦେଖାଯିବ, ଆଉ ଯିବା ଆସିବା କରିବାକୁ ସୁବିଧା ହେବ। ଆଉ ଆମର କୁକୁଡ଼ା ଛୁଆ ଗୋଟେ ହାସ ଏଠି ତା ଛୁଆମାନଙ୍କୁ ଚାରିଆଡ଼େ ବୁଲଉଛି। କାଠ ଗା ସବୁ ମାନେ ଉପରକୁ ଥିଲା, ଆଉ ସେଇଗା ବସେଇବା ପାଇଁ ଧ୍ରୁବ ଉପରକୁ ଚଢ଼ିକି ମାଡ଼ିକି ନାଚିକି ଏନା ଓହ୍ଲାଉଛନ୍ତି। ଧ୍ରୁବ କେମିତି ଲାଗିଲା? ହାଁ, ପୁରା ପଶିଗଲା। ଯେତକ ବି ଉଞ୍ଚାର ଥିଲା ବହୁତ କାଠ ଦେଖାଯାଉଥିଲା, ପଶିଗଲା। ଏଇନା ଅଳ୍ପ ଟିକେ ଦେଖାଯାଉଛି। ରାସ୍ତାର ଯେତକ ବି ପଡ଼ିଥିଲା ସବୁ ବାପା କୁଢ଼େଇକି ଆଣିଲେ। କୁକୁଡ଼ା ଛୁଆମାନେ ବୁଲତେ ଯାଇଥିଲେ, ଥକିଗଲେ, ଏନା ସେଠି ବିଶ୍ରାମ ନେଉଛନ୍ତି। ବାପା ଆଉ ଧ୍ରୁବ ମିଶିକି କାଠ ସବୁ ସାଇଜ୍ କରିକି ରଖିଲା ସେଇଠି। ଏଇନା ଆମ ଅଗଣାର ବହୁତ ଅପରିଷ୍କାର ହେଇଛି, ଏଗା ସବୁ ଝାଡ଼ୁ ମାରିକି ଗୋଟେ ଜାଗାରେ ଠୁଳେଇବା, ଦେଖି ନିଆଁ ଜଳେଇବା। ଆଉ ଖରା ବି 4ଟା ହେଇଗଲା, ଖରା ଏଇନା ବି ହେଇଛି, ବଢ଼ ହେଉଛି ଖରା ପୁରା। I've seen a lot of change, been through a lot of pain. Some things are not the same as they were a year ago,
but all will be okay. I move on each and every day. The past is where it stays, way back a year ago. ପତ୍ରକା କାଠକା ପୋଡ଼ିବ ବୋଲି ବାପା ମନା କରିଦେଲେ, କହିଲେ ଥାଉ ଏସବୁ ଭାତ ତରକାରୀ ରାନ୍ଧିବା ପାଇଁ ନିଆଁ ଜଳେଇବା ପାଇଁ ସୁବିଧା ହେବ, ସେଥିପାଇଁ ମନା କରିଦେଲେ। ଆଉ ଯେତେ ବି ଥିଲା କାଠ ପତ୍ର ସବୁ ଏଇ ରାମ୍ପା କହନ୍ତି, ଏଇଟା ଏ ରାମ୍ପାର ଘଷାରେ ଆଣିକି ଠୋଳେଇଲୁ। ଏଇନା ଝାଡ଼ୁ ଟିକେ ମାରିବା, ଝାଡ଼ୁ ମାରିଲେ ଅଗଣାଟା ପରିଷ୍କାର ହେବ ନା କ'ଣ କହୁଛୁ ଧ୍ରୁବ? ନା ଅପରିଷ୍କାର ହବ। Go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night, not okay. All I want, and I pray, all I need are some better days. Yeah. ମୁଁ ଝାଡ଼ୁ ମାରି ସାରିଲି ଏପଟ ସାଇଡ଼୍ଟା, ବାପା ଏଇନା ସେପଟ ସାଇଡ଼୍ଟା ଝାଡ଼ୁ ମାରିକି ଏଠି ଠୋଳେଇବେ। ତାପରେ ଏଇ ଠୋଳେଇଥିବା ପତ୍ର କାଠି ସବୁ ଗୋଟେ ଜାଗାରେ ରଖିବେ, ନିଆଁ ଜଳେଇବା ପାଇଁ ସୁବିଧା ହେବ। ଫାଇନାଲି ଆମ ଅଗଣାଟା ଏଇନା ପରିଷ୍କାର ଦେଖାଯାଉଛି। ଖାଲି ଏଇ ଠୁଳା ଯାଇଥିବା ପତ୍ର ଆଉ କାଠିକା ଗୋଟେ ଜାଗାରେ ରଖିଲେ ସାଇଡ଼୍ ପଟେ ଯାଇ ଭଲ ଦେଖାଯିବ। ନିଆଁ ଜଳେଇଥାନ୍ତି, ବାପା ମନା କରିଦେଲେ। ଆଉ ବାପା ଆମର ଏଇନା ହାଟକୁ ବାହାରୁଛନ୍ତି, ଆମ ଗାଁ ହାଟ ପାଖର ହାଟ ହେଉଛି। ଆଉ କୁକୁଡ଼ା ଛୁଆମାନେ ସବୁ ଝାମ୍ପିରେ ବାପା ଘୋଡ଼େଇକି ରଖିଲେ, ମାନେ ଝାମ୍ପି ଭିତରେ ରଖିଲେ, ମାନେ ବୁଲତେ ଯାଇଥିଲେ ବାହାରକୁ ଖରାର, ଆଉ ଆସିକି ଏଠି କୁକୁଡ଼ା ଛୁଆମାନେ ଆଉ ତା ମା ବିଶ୍ରାମ ନେଉଥିଲେ। ବାପା ଦେଖ ପାଇଲେ ଅଲଗା କୁକୁଡ଼ା ଯଦି ଆସିକି ତା ଛୁଆମାନଙ୍କୁ କାମୁଡ଼ି ଦେବ, ସେଥିପାଇଁ ଝାମ୍ପିର ଘୋଡ଼େଇକି ଭିତରେ ରଖିଲେ।